ଜନଗଣନା ଓ ଭଣ୍ଡାର ମରାମତିରେ ବାଧକ କିଏ ସେ କଳାପାହାଡ଼? ଉପଯୁକ୍ତ ସମୟରେ ସଠିକ୍ ନିଷ୍ପତ୍ତି କାହିଁକି ନେଉନାହାନ୍ତି ସରକାର? ଏଥର ରତ୍ନ ଭଣ୍ଡାର ମରାମତି ପାଇଁ ଏସ୍ଆଇକୁ ଦାୟିତ୍ୱ ହସ୍ତାନ୍ତର କେବେ? କାହିଁକି ଥରକୁ ଥର ପଛଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର? ହାଇକୋର୍ଟଙ୍କ ନିର୍ଦ୍ଦେଶକୁ 5 ବର୍ଷ ବିତିଲା, ନା ରତ୍ନ ଭଣ୍ଡାର ଖୋଲା ହେଲା ନା ହେଲା ମରାମତି। ଏବେ ଶ୍ରୀଜୀଉ ଗର୍ଭଗୃହରୁ ବାହାରକୁ ଆସିବେ, ନିୟମିତ ଯାଞ୍ଚ ପାଇଁ ଏସ୍ଆଇ ହାତକୁ ଯିବ ଶ୍ରୀମନ୍ଦିର। ରତ୍ନ ଭଣ୍ଡାର ମରାମତି ପାଇଁ ପ୍ରକୃଷ୍ଟ ସମୟ। ବଡ଼ ପ୍ରଶ୍ନ, ଏଥର ଭିତର ରତ୍ନ ଭଣ୍ଡାର ମରାମତି ହେବ ତ? 2018 ଏପ୍ରିଲ 4 ତାରିଖରେ ରତ୍ନ ଭଣ୍ଡାର ଖୋଲିବାକୁ ଯାଇଥିବା 17 ଜଣିଆ ଟିମ୍ ଚାବି ହଜିଥିବା କହି ଫେରିବା ପରେ ଜଣାପଡ଼ିଥିଲା ଦୁର୍ବଳ ରହିଛି ଭିତର ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାର ପୋଜିସନ ଉପରେ ତ କାଲି ଚିଫ୍ ମିନିଷ୍ଟର ମଧ୍ୟ ଜଣାଇଛନ୍ତି ଯେ ସେଥିରେ ରିପେୟାର ଆବଶ୍ୟକତା ରହିଛି। ଏଇଟା ଇନଭେଣ୍ଟ୍ରି ହେବା ନିହାତି ଦରକାର, ଯେହେତୁ ଆକ୍ଟର ଗୋଟେ ବ୍ୟବସ୍ଥା ଅଛି, ୟାକୁ ସେମାନେ ଆଗେ ନେଲେ ଭଲ ହେବ, ଯେତେ ଶୀଘ୍ର ହେବ ଭଲ ହେବ। ନିଶ୍ଚିତ ଭାବରେ ଏଇଟା ଉଦ୍ବେଗର ବିଷୟ, ଯଦି ରତ୍ନ ଭଣ୍ଡାର ଖୋଲା ନଯାଏ ତେବେ ରତ୍ନ ଭଣ୍ଡାରର ଅବସ୍ଥା ଖରାପ ହୋଇପାରେ। ସେତେବେଳର ଜିଲ୍ଲାପାଳ କହିଥିଲେ, ଗଜପତି ମହାରାଜ ଓ ଭଣ୍ଡାର ମେକାପ କହିଲେ, ଏସ୍ଆଇପି ଚିଠି ଲେଖିଥିଲା, ରତ୍ନ ଭଣ୍ଡାର ଖୋଲି ଏହାର ସ୍ଥିତି ଯାଞ୍ଚ କରିବାକୁ ଗତବର୍ଷ ଅଗଷ୍ଟ ମାସରୁ ଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିବା ବେଳେ ଏବେ ସୁଦ୍ଧା ଏସ୍ଆଇ ଚିଠିର ଉତ୍ତର ଦିଆଯାଇନି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ଉଠିଛି ପ୍ରଶ୍ନ। ଏସ୍ଆଇ ଚିଠି ଦେଲା ପରେ, ପ୍ରତ୍ନତତ୍ତ୍ୱ ବିଭାଗ ରତ୍ନଭଣ୍ଡାର ବାବଦରେ ଚିଠି ଦେବା ପରେ, ଗଜପତି ମହାରାଜ ମଧ୍ୟ କହିବା ପରେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିବା ପରେ, ଜନସାଧାରଣଙ୍କର ଏତେ ଅଭିଯୋଗ ପରେ ସରକାର ବଧିର ଅନ୍ଧ ମୁକ ହୋଇଗଲେ, ପ୍ରଶାସକ ମୁକ ହୋଇକରି, ମୁକ ଅନ୍ଧ ଅନ୍ଧ ବଧିର ହୋଇକରି ବର୍ତ୍ତମାନ କୌଣସି କଥା ଶୁଣିବାର ନାହିଁ। ସେ ମାନେ ରତ୍ନଭଣ୍ଡାର ମରାମତି ଟଙ୍କାଟିଏ ମଧ୍ୟ ରଖିଲେ ନାହିଁ। 5 ବର୍ଷ ପରେ ଆଜି 5ମ ବଜେଟ୍ ହେଲା, 271 କୋଟି 7 ଲକ୍ଷର, କିନ୍ତୁ ରଖିଲେ ନାହିଁ। ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ କହିଥିଲା ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ, ଆମର ଯେଉଁ ଅଭିଯୋଗ ରତ୍ନଭଣ୍ଡାର ଲୁଟ୍ ହୋଇଛି, ଏ ଦୁଇଟାକ ଅଭିଯୋଗ ସତ୍ୟ। ଚାବି ହଜିବା ଘଟଣାର ତଦନ୍ତ କରିଥିବା ଜଷ୍ଟିସ୍ ରଘୁବୀର ଦାସଙ୍କ ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କରୁନାହାନ୍ତି ସରକାର, ସତ୍ୟପାଠ ଦେବାକୁ ବି ପଛଘୁଞ୍ଚା। ରଥଯାତ୍ରା ପୂର୍ବରୁ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 2023-24 ଆର୍ଥିକ ବର୍ଷ ପାଇଁ 271 କୋଟି 7 ଲକ୍ଷର ବଜେଟ୍ ଉପସ୍ଥାପିତ ହୋଇଥିଲେ ବି ରତ୍ନ ଭଣ୍ଡାର ମରାମତି ନେଇ କୌଣସି ଉଲ୍ଲେଖ ନାହିଁ। 2023-24 ମସିହାର ପ୍ରୋଜେକ୍ଟେଡ୍ ଆୟ ରହିଛି 271 କୋଟି 7 ଲକ୍ଷ ଟଙ୍କା ଏବଂ ବ୍ୟୟ ରହିଛି 262 କୋଟି 16 ଲକ୍ଷ ଟଙ୍କା ଏବଂ ସେଥିରେ ସର୍ପ୍ଲସ୍, ଫିସ୍କାଲ୍ ସର୍ପ୍ଲସ୍ ରହିଛି 8 କୋଟି 91 ଲକ୍ଷ ଟଙ୍କା। କିନ୍ତୁ ଆଜି ସଭ୍ୟମାନଙ୍କର ଉଦ୍ବେଗ ପ୍ରକାଶ ପାଇଲା ଯେ ଏଇଟା କେମିତି ତୁରନ୍ତ ହେବ, ଏବଂ ଚଳିତ ମ୍ୟାନେଜିଂ ଯେଉଁ ବୋର୍ଡ଼ ଅଛି ସେଇଟା ନୂତନ ଆସିବା ପୂର୍ବରୁ କେମିତି ଏଇ ବୋର୍ଡ଼ରେ ହିଁ ସେଇଟା କାମ ଆଗ ଆରମ୍ଭ କରାଯିବ, ତାରି ଉପରେ ଆଲୋକପାତ କରାଗଲା ନାହିଁ, ବିଳମ୍ବିତ ନାହିଁ। ୟା ପୂର୍ବରେ ଯେତେବେଳେ ଗଜପତି ମହାରାଜ କହିଲେ, ୟା ପରେ ଯେତେବେଳେ ନୀଳାଦ୍ରି ବିଜେପରେ ପୁଣି ବୈଠକ ରଖାଯାଇଛନ୍ତି, ସମୀକ୍ଷା ବୈଠକ ହେବ, ସେହି ସମୟରେ ହିଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଆଉ ସପ୍ତାହକ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରତ୍ନ ସିଂହାସନ ଛାଡ଼ି ରଥ ଉପରକୁ ଆସିବେ ଶ୍ରୀଜୀଉ। ଏହି ସମୟରେ ରତ୍ନଭଣ୍ଡାର ମରାମତି କରିବେ ତ ରାଜ୍ୟ ସରକାର? କାହିଁକି ଭିତର ରତ୍ନଭଣ୍ଡାର ଖୋଲିବାକୁ ଭୟ କରୁଛନ୍ତି ସରକାର? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।